ଏବେ ସମୟ ହୋଇଛି ତିନି ନମ୍ବର କ୍ୱେଶ୍ଚିନ୍ର। ତିନି ନମ୍ବର ପ୍ରଶ୍ନର ଉତ୍ତର ଦିଅନ୍ତୁ ଏବଂ ଆପଣ ମଧ୍ୟ ସୌଭାଗ୍ୟଶାଳୀ ବିଜେତାର ଲିଷ୍ଟରେ ବା ତାଲିକାରେ ନିଜର ନାମକୁ ସାମିଲ କରନ୍ତୁ। ତ ତିନି ନମ୍ବର ପ୍ରଶ୍ନ ହେଉଛି, ପଣାହାଣ୍ଡି ରଥ ଉପରେ କାହା ପାଇଁ ଭଙ୍ଗାଯାଏ? ପଣାହାଣ୍ଡି ରଥ ଉପରେ କାହା ପାଇଁ ଭଙ୍ଗାଯାଏ? ଅପ୍ସନ୍ ଏ ଅଶରୀରୀ ପ୍ରେତ, ଅପ୍ସନ୍ ବି ଦେବତା, ଅପ୍ସନ୍ ସି ମଣିଷ, ଆଉ ଅପ୍ସନ୍ ଡି ହେଉଛି ପଶୁ। ପୁଣି ଥରେ କହି ରଖୁଛୁ, ପ୍ରଶ୍ନ ରହିଛି, ପଣାହାଣ୍ଡି ରଥ ଉପରେ କାହା ପାଇଁ ଭଙ୍ଗାଯାଏ? ଅପ୍ସନ୍ ଏ ହେଉଛି ଅଶରୀରୀ ପ୍ରେତ, ଅପ୍ସନ୍ ବି ହେଉଛି ଦେବତା, ଅପ୍ସନ୍ ସି ହେଉଛି ମଣିଷ, ଆଉ ଅପ୍ସନ୍ ଡି ହେଉଛି ପଶୁ। ଅର୍ଗସ୍ ଆପ୍ ମାଧ୍ୟମରେ, କେବଳ ଅର୍ଗସ୍ ଆପ୍ ମାଧ୍ୟମରେ ଏହାର ଉତ୍ତର ଦିଅନ୍ତୁ ଆଉ ଆପଣ ମଧ୍ୟ ଜିତନ୍ତୁ ଆକର୍ଷଣୀୟ ପୁରସ୍କାର। ଅର୍ଗସ୍ ମାଧ୍ୟମରେ ଅଧରପଣାର ଏହି ସ୍ୱତନ୍ତ୍ର ପ୍ରସାରଣ ସିଧା ପ୍ରସାରଣ ଦେଖନ୍ତୁ ଆଉ ସିଧାସଳଖ ଜିତନ୍ତୁ ଅନେକ ଆକର୍ଷଣୀୟ ପୁରସ୍କାର।